வர்ஷா அலுமா வர்ஷா ঘর বাহারটা খালি পড়ছি ভিতরটা তালা পড়ছি মো বর্ষাটা মু দেখুছি সময় জ্ঞান বলে তার কিছু নাই পাগলিটা দিনক দিন যেতে বড় বড় হয়ে আসছি তার দুষ্টামিটা সেটিক বড়ছে আরে আম গাঁরে পড়া তা সহিত ঝিল মানে সব শাশু ঘরকু গলে সে হুন্ডিটা কে জানে না না মো কিছুদিন হলা লক্ষ্য করুছি ମୋର ଅନୁପସ୍ଥିତର ସୁଯୋଗ ନେଇ ସେ ସବୁବେଳେ ତା ସାଙ୍ଗମାନଙ୍କ ସହିତ ବୁଲୁଛି ଏ ଗାଁବାଲା ମୋତେ କ'ଣ କହିବେ ଘରେ ଗୋଟେ ବାଢୁଆ ଝିଅକୁ ରଖି ବୁଢ଼ାଟା ପାଲା କରୁଛି ଏଇଆ କହିବେ ତ ଠିକ ଅଛି ଆଜି ଆଜି ତାର ଗୋଟେ ସମାଧାନ କରିବାକୁ ପଡ଼ିବ ସେ ଆସୁ ତାକୁ ଏମିତି ଗୋଟେ ପାନେ ଦେବି ସେ ଚିହ୍ନିବ ଏଇ ଦୀନବନ୍ଧୁ ମିଶ୍ରଟା କି ରକମର ଲୋକ ସେ ଚିହ୍ନିବ ଆସୁ ଆସୁ ତୋର କଣ ସମୟ ଜ୍ଞାନ କିଛି ନାହିଁ କଣ ଆହୁରି ଛୁଆ ହେଇଛୁ ଆଚ୍ଛା କହିଲୁ କହିଲୁ ଏତେ ସମୟ କେଉଁଠାରେ ଥିଲୁ ଫେରେ ବାବୁ ଜଣକ କିଏ ନାଇଁ ତ ମା ମୁଁ କିଛି ବୁଝିପାରିଲିନି ମାମୁ ହଁ ନା ମାମୁ ଆରେ କହୁନୁ ମାମୁ କହ ମା କହ କଣ କହ ତୁମକୁ ଆଗରୁ କହୁନଥିଲି ସେଇ ପାହାଡ ଉପରେ ଖସି ପଡିବା ମୁଣ୍ଡ ଫାଟି ରକ୍ତ ଝରିବା ମୁଁ ଯାଇ ତାଙ୍କୁ ସାହାଯ୍ୟ କରିଥିଲି ଓହୋ ସେ ହେଉଛନ୍ତି ଶ୍ରାବଣ ବାବୁ ହଁ ସେଦିନ ସେ କହୁଥିଲେ ନା ପାହାଡ ଉପରେ ଭଲ କଲୁ ବାବୁ ଜଣକ ଆମ ଘରକୁ ହେଲେ ମା ବାବୁଙ୍କ ସହିତ ତୁମେ ଦେହ କଥାବାର୍ତ୍ତା ହେଉଥାଅ ମୁଁ ବାବୁଙ୍କ ପାଇଁ କଣ କିଛି ନେଇକି ଆସିଛି ଅତିଥିଙ୍କୁ ସେବା ନ କରି କଣ ଖାଲିଟାରେ ଆମେ ଛାଡ଼ିଦବୁ ହଉ ହଉ ଠିକ ଅଛି ମାମୁ ମା ଶୁଣେ ମାମୁ ଭଲ ସର୍ବତ ଆଣିବୁ ହେଲା ବାବୁ ଆଶ୍ଚର୍ଯ୍ୟ ହେଇଗଲ ନା କଣ ଦେଖୁଛ ବାବୁ କଣ ଦେଖୁଛ ଏଇ ଚାଳ ଛପର ଘର ହଉଛି ଆମର ସମ୍ବଳ ଆଉ ଏଇ ଚାଳ ଛପର ଘରେ ଆମେ ମାମୁ ଦୁହେଁ ବେଶ ଖୁସିରେ ରହି ଆସୁଛୁ ଆଉ ବାପାଙ୍କର ସଞ୍ଚିତ ଏକ ମାଣ ଜମିରେ ଯାହା କିଛି ଉତ୍ପାଦିତ ହୁଏ ସେଥିରେ ଆମେ ମାମୁ ଭାଣୁଜା ଦୁହେଁ ଆରାମରେ ଚଳିଯାଉ ତୁମେ ଧନରେ ଗରିବ ହୋଇପାର କିନ୍ତୁ ମନରେ ନୁହ ଆଉ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ମୁଁ ମଣିଷ ଚିହ୍ନିବାରେ କେବେ ହେଲେ ଭୁଲ କରେନି ତା ଛଡ଼ା ଆପଣ ନୀତି ଆଦର୍ଶରେ ଗଢ଼ି ତୋଳିବାରେ କେବେ ହେଲେ ଅବହେଳା କରିନାହାନ୍ତି ନହେଲେ ଆଜିକାଲି ଯୁଗରେ ବର୍ଷା ଭଳି ଶାନ୍ତ ଶିଷ୍ଟ ସରଳ ହୋଇଥିବା ଝିଅ ପାଇବା ବହୁତ କଷ୍ଟ ବାବୁ ମଉସା ଅର୍ଥ ଅଭାବରୁ ତାକୁ ସିନା ଉଚ୍ଚ ଶିକ୍ଷିତ କରିପାରିଲେନି ଏଇ ଗାଁ ପ୍ରାଥମିକ ବିଦ୍ୟାଳୟ ପରେ ପରେ ତାର ପାଠପଢ଼ାରେ ଡୋରି ବନ୍ଧା ହେଇଗଲା ମଉସା କିନ୍ତୁ ସଂସ୍କାର ଜ୍ଞାନ ସଂସ୍କାର ଜ୍ଞାନ ଆମ ଓଡ଼ିଆ ମାନଙ୍କର ସଭ୍ୟତା ସଂସ୍କୃତି ବେଶ ତାକୁ ବାଲୁ ବଛି ବାବୁ ବାବୁ ସନ୍ଧ୍ୟା ହେଲେ ସେ ଯେମିତି ତୁଳସୀ ବୋଳରେ ନୀତି ସଞ୍ଜ ଦୀପ ଦିଏ ଆଉ ସବୁଦିନ ମୋତେ ଭାଗବତରୁ ବିଧାଡ଼ି ଶୁଣାଏ ହଉ ହଉ ବର୍ଷା ଏ ବାବୁଙ୍କ ସହିତ
মামু হ্যাঁ গো ঘরকু জিবি রোষেই ঘরে কোন টিকে রোষেই করিবি এতে বড় সুন্দর বাবু এ জড়া পড়ুছি গোটে রাজা ঘরর কো হই আউ সে যদি আম ঘর কিছু ন খাইবে কথাটা ভালো হবে হ্যাঁ মামু মা ছাড়িবনি মু এইনে বলি আসিলি হাউ হাউ ঠিক আছে মামু ସତରି ବର୍ଷା ତୁମ ମାମୁଁ ଜଣେ ନା ଭାରି ଭଲ ଲୋକ ଏ ଦୁନିଆରେ ଏମିତି ଭଲ ଲୋକ ଅଛନ୍ତି ବୋଲି ଆଜି ମୁଁ ଠିକ ଅନୁଭବ କରିପାରୁଛି ଶ୍ରାବଣ ବାବୁ ହେଲେ ବର୍ଷା ସମୟ ଅନୁକଲାଣି ଏଥର ମୋତେ ବିଦାୟ ଦିଅ ପ୍ରିୟା ବାବୁ ତୁମେ କଣ ସତରେ ଚାଲିଯିବ ଆରେ ହଁ ମୁଁ ଯିବା ପୂର୍ବକୁ ତୁମକୁ ଗୋଟେ କଥା କହିବାକୁ ଚାହୁଁଛି ବାବୁ ବର୍ଷା ତୁମେ ଯେମିତି ତୁମ ଘରକୁ ଆଜି ନେଇ ଆସିଛ ମୁଁ ମଧ୍ୟ ତୁମକୁ ମୋ ଘରକୁ ନେଇଯିବି କିନ୍ତୁ ଦିନକର ପାଇଁ ନୁହଁ ସବୁଦିନ ପାଇଁ ଏ ଶ୍ରାବଣ ତୁମକୁ କଥା ଦେଉଛି କଥା ଦେଉଛି ଏ ଦୁଇଟି ଶବ୍ଦକୁ ପୁଞ୍ଜି କରି ଅପେକ୍ଷା କରି ରହିଥିବା ବେଳେ ବାବୁ ବାବୁ ମୁଁ ଠକିଯିବିନି ତ ଖାଲି ନାହିଁ ନାହିଁ ଏମିତି ଆଶଙ୍କା ମନରେ ଧରିବା ଜମାରୁ ଠିକ୍ ନୁହଁ ତୁମକୁ ଠକିଲେ ମୁଁ ଭଗବାନଙ୍କ ପାଖରେ ଅପରାଧୀ ହେଇଯିବିନି ତଥାପି ବାବୁ ମୋ ମନରେ ସନ୍ଦେହର ବନ୍ୟା ସୃଷ୍ଟି ହେଉଛି ଏ ବର୍ଷା ଏ ଶ୍ରାବଣକୁ ପରେ ତୁମେ ନୂଆ ଜୀବନ ଦେଇଛ ନହେଲେ ମୁଁ ଏ ଦୁନିଆରେ ହଜିଯାଇଥାନ୍ତି ତେଣୁ ନିହାତ ଏ ଜୀବନଟା ତୁମର ଏଥିରେ କାହାର ଅଧିକାର ନାହିଁ ଆଉ ଯେଉଁ କିଛି ଦିନ ମଧ୍ୟରେ ଯେଉଁ ସମ୍ପର୍କଟା ଆମର ସୃଷ୍ଟି ହେଇଛି ସେ ସମ୍ପର୍କକୁ ମୁଁ ସାମାଜିକ ସ୍ୱୀକୃତି ଦେବାକୁ ଚାହେଁ ପ୍ରିୟା ବାବୁ କିନ୍ତୁ ବାବୁ ତୁମେ ହେଉଛ ଜଣେ ସମ୍ଭ୍ରାନ୍ତ ବଂଶର ଉତ୍ତରଦାୟଦ ଆଉ ମୁଁ ତ ଜଣେ ସାଧାରଣ ଖଟିଖିଆ ଗରିବ ଘରର ଝିଅ ସମାଜର ନୀତି ନିୟମକୁ ଶୃଙ୍ଖଳକୁ ଆଧାର କରି ତୁମ ଘର ଲୋକ କ'ଣ ଏ ପ୍ରସ୍ତାବରେ ରାଜି ହେବେ ତୁମ ଘରେ କ'ଣ ଝଡ଼ ଉଠିବନି ଖାଲି ନା ନା ସେତେବେଳେ ସେତେବେଳେ କ'ଣ ହେବ ବାବୁ ଏ ଗରିବ ଝିଅ ବର୍ଷାକୁ ଭୁଲିଯିବନି ତ ଖାଲି ନା ନା ମୋ ପ୍ରେମକୁ ସାକାର କରିବାକୁ ଦରକାର ପଡ଼ିଲେ ଭୁଲିଯିବି ମୋ ପରିଚୟ ଆଉ ଖାନଦାନକୁ ଆଉ ତୁମକୁ ବହୁ କରି ନେଇଯିବି ଏତିକି ମୋ ଉପରେ ବିଶ୍ୱାସ ରଖ ବର୍ଷା ଏତିକି ମୋ ଉପରେ ବିଶ୍ୱାସ ରଖ ଭୁଲ କହିଲ ବାବୁ ସମ୍ପୂର୍ଣ୍ଣ ଭୁଲ ମଉସା ସ୍ୱପ୍ନ ଦେଖିବାରେ ଭୁଲ ନଥାଏ କିନ୍ତୁ ଏମିତି ଏକ ଅବାସ୍ତବ ସ୍ୱପ୍ନକୁ ସାକାର କରିବା ସମସ୍ତଙ୍କ ଭାଗ୍ୟରେ ସମ୍ଭବ ହୁଏ ନା କିନ୍ତୁ ମଉସା ଏମିତି ଧାରଣା ତୁମ ମନକୁ ଆସୁଛି କାହିଁକି ଆସିବନି ପଢ଼ିଛି ବାବୁ ପଢ଼ିଛି ଶକୁନ୍ତଳାର ସେଇ କରୁଣ କାହାଣୀ ପଢ଼ିଛି ବାବୁ ପଢ଼ିଛି ରାଜା ଦୁଷ୍ମନ୍ତଙ୍କର ପ୍ରତାରଣାର ଇତିହାସ ଆଉ ମଧ୍ୟ ପଢ଼ିଛି ରାମାୟଣରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ମା ଜାନକୀଙ୍କୁ ଏଇ କେଇ ଜଣ ପ୍ରଜାଙ୍କ କଥାରେ ପଡ଼ି ନିର୍ବାସନ ଦଣ୍ଡ ଦେଇଥିଲେ ଆଉ ସେମିତି ସେମିତି ଯଦି ତୁମେ ପରିସ୍ଥିତିର ଦାସ ହୋଇ କିନ୍ତୁ ମଉସା କିନ୍ତୁ ରହରେ ମା ରାମୁ ହଁ ନାଇଁ ମାମୁଁ ତୁମେ ସେମିତି କୁହନି ମାମୁଁ ତୁମେ ସେମିତି ଜମାରୁ କୁହନି ବାବୁ ହେଉଛନ୍ତି ଜଣେ ଭାରି ଭଲ ଲୋକ ଭଲ ଲୋକ ତାଙ୍କ ଉପରେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ମାମୁଁ ନାଇଁ ରେ ମା ଭଲ ଲୋକ ଚିହ୍ନିବା ଭାରି କଷ୍ଟ ବାବୁ ସେଦିନ ମର୍ଯ୍ୟାଦା ପୁରୁଷ ତମେ ଶ୍ରୀ ରାମଚନ୍ଦ୍ର ଯେମିତି ସୀତାଙ୍କୁ ବାରମ୍ବାର ବାରମ୍ବାର ପରୀକ୍ଷା କରିଥିଲେ ଆଉ ତମେ ମଧ୍ୟ ପରିସ୍ଥିତିର ଦାସ ହୋଇ ଯଦି ତମେ ତମ ରାସ୍ତାକୁ ତମେ ଯଦି ବିଚ୍ୟୁତ କର ମାନେ ହଁ ନାଇଁ ମାମୁଁ ନାଇଁ ତୁମେ ସେମିତି କହିବାବୁ ଆରେ ମା ତୁ ଟିକେ ଚୁପ୍ ମଉସା ମୋ ଉପରେ ଭରସା ରଖ ସେମିତି ହେବନି ମୁଁ ନିଶ୍ଚୟ ଆସିବି ବର୍ଷା ତୁମେ ଜମାରୁ ମନ ଦୁଃଖ କରନି ମୋ ଉପରେ ବିଶ୍ୱାସ ରଖ ସେପଟେ ମୋତେ ଘର ଲୋକ ଅପେକ୍ଷା କରିଥିବେ ମୁଁ ଆସିବା ପଦକୁ ଚାହିଁକି ରହିଥିବେ
ଏଥର ମୋତେ ହସି ହସି ବିଦାୟ ଦିଅ ପ୍ରିୟା, ମୋତେ ହସି ହସି ବିଦାୟ ଦିଅ। ତେବେ ଠିକ ଅଛି, ମୁଁ ବା ତୁମକୁ ମନା କରିବି କାହିଁକି, ହେଲେ ତୁମ ଆସିବା ପଥକୁ ମୁଁ ଚାଟକରି ପରି ଚାହିଁ ରହିଛି, ତୁମେ ଆସିବ ତ? ହଁ ପ୍ରିୟା, ମୁଁ ନିଶ୍ଚୟ ଆସିବି। ଆରେ ମୋ ଉପରେ ବିଶ୍ୱାସ ହେବ ପ୍ରିୟା, ମୁଁ ନିଶ୍ଚୟ ଆସିବି। ଏଥର ମୋତେ ହସି ହସି ବିଦାୟ ଦିଅ ପ୍ରିୟା, ଏଥର ମୋତେ ହସି ହସି ବିଦାୟ ଦିଅ। ତେବେ ଠିକ ଅଛି। କିନ୍ତୁ କାହିଁକି କେଜାଣି ମୋ ମନକୁ ପାପ ଛୁଉଛୁ ରେ ମା, ମୋ ମନକୁ ପାପ ଛୁଉଛୁ। ନାଇଁ ମାମୁଁ, ତୁମେ ସେମିତି କୁହନି ମାମୁଁ, ତୁମେ ଜମାରୁ ସେମିତି କୁହନି। ଭାରି ଭଲ ଲୋକ, ସେ ଯେତେବେଳେ ମୋତେ କଥା ଦେଇଯାଇଛନ୍ତି ତାଙ୍କ ଉପରେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ସେ ନିଶ୍ଚୟ ଆସିବେ ମାମୁଁ, ସେ ନିଶ୍ଚୟ ଆସିବେ। ଆଉ ବାଣର ଶୁଣିଲେ ଏ ପ୍ରୀତିପୁର ଗାଁଟା ପୁରା ଦୁଲକି ଉଠିବ। ଆଉ ସେତେବେଳେ ମୋ ଶ୍ରାବଣ ବାବୁ ବର ବୟସ ହେଇ ଆସିବି, ଆଉ ମୋତେ କନ୍ୟା କରି ତାଙ୍କ ଘରକୁ ନେଇଯିବି। ମା ଶୁଣୁ, ସେମାନେ ହେଉଛନ୍ତି ବଡ଼ ଘରର ପୁଅ, ସେମାନେ ହେଉଛନ୍ତି ବଡ଼ ଘରର ପୁଅ। ଆଉ ଆଜିକାଲିକା ଯୁଗରେ ଏଇ ବଡ଼ ଘରର ପୁଅମାନେ କ'ଣ କରନ୍ତି ଜାଣିଛୁ? ଆମ ଭଳି ଗରିବ ଘରର ଝିଅମାନଙ୍କୁ କଣ୍ଢେଇ ସାଜି ଖେଳନ୍ତି। ନାଇଁ ମାମୁଁ, ମା ମୋ କଥା କିଛି ଶୁଣିବା ପାଇଁ ଚେଷ୍ଟା କର। ତୁମେ ସେମିତି କହନି ମାମୁଁ, ତୁମେ ଜମାରେ ସେମିତି କହନି। ମା ମୋ କଥା ସମ୍ପୂର୍ଣ୍ଣ ହଉ, ତୁ ଶୁଣେ। ଆରେ ବଡ଼ ଘରର ପୁଅମାନେ ଆମ ଭଳି ଗରିବ ଘରର ଝିଅମାନଙ୍କୁ କଣ୍ଢେଇ ଭଳି ସେମାନେ ଖେଳନ୍ତି। ଆଉ ସେଇ କଣ୍ଢେଇଟା ଯେତେବେଳେ ପୁରୁଣା ହେଇଯାଏ ତାକୁ ସେମାନେ ପୁଣି କଣ୍ଢେଇ ପରେ କଣ୍ଢେଇ ବଦଳେଇ ବଦଳେଇ ଖେଳନ୍ତି। ଆଉ ନାଇଁ ମାମୁଁ, ହେବନି। ତୁମେ ସେମିତି କୁହନି ମାମୁଁ, ତୁମେ ସେମିତି କହି ମୋ ଆଶା ଭରସା ଭାଙ୍ଗି ଦେଖିବୁ। ସେ ନିଶ୍ଚୟ ଆସିବି ମାମୁଁ, ସେ ନିଶ୍ଚୟ ଆସିବି ମାମୁଁ। ମୋ ମନ କହୁଛି ସେ ନିଶ୍ଚୟ ଆସିବି, ତୁମେ ଦେଖିବ ମାମୁଁ। ସେ ଆସି ମୋତେ କନ୍ୟା କରି ତାଙ୍କ ଘରକୁ ନେଇଯିବି। ଆଉ ଏସବୁ ସମ୍ଭବ କେବଳ ତୁମରି ପାଇଁ ମାମୁଁ, କେବଳ ତୁମରି ପାଇଁ ମାମୁଁ। ତୁମେ ମନ ଦୁଃଖ କରୁଛ, ଜାଣିଗଲି ଜାଣିଗଲି ଜାଣିଗଲି, ତା ମାନେ ମୁଁ ଶାଶୁ ଘରକୁ ଚାଲିଯିବି ତା, ସେଇଥିପାଇଁ ତୁମେ ମନ ଦୁଃଖ କରୁଛ ମାମୁଁ। ଝିଅ ଜନ୍ମ ପରା ଶାଶୁ ଘରକୁ ହେଲେ ଏମିତି ମନ ଦୁଃଖ କରିଲେ କ'ଣ ଚଳିବ ମାମୁଁ? ଟିକେ ହସି ଦିଅ ନା ମାମୁଁ। ମାମୁଁ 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 ମାମୁଁ, ତୁମେ ମୋର ମାତା ପିତା, ତୁମେ ମୋ ଇଷ୍ଟ ଦେବତା। ମାମୁଁ
ଶେଷରେ ରାଣ ପକେଇଦେଲ ମାମୁ। ରାଣ ନ ପକେଇ କଣ ସେ ରହିପାରିଥିଲା? ତୁପର ମୋର ପ୍ରାଣ, ତୁପର ମୋର ହୃଦୟର କଲିଜା, ତୁ ବିନା ମୁଁ କେମିତି ବଞ୍ଚିବି ରେ? ଆରେ ତୋ ଦେହରେ ପରା ଧୂଳି ପଡ଼ିନି, ମୋ ମୁଣ୍ଡରେ ପଥର ବାଡ଼େଇ ହେଲା ଭଳି ଲାଗୁଛି। ଘରିବା କଣ ହେଇଛି? ମୁଁ ମା ହେବାକୁ ଯାଉଛି ମାମୁ। ହେ ଭଗବା, ମା ହେବା ପାଇଁ ଯାଉଛୁ, କିନ୍ତୁ କିନ୍ତୁ କିପରି କିପରି ସମ୍ଭବ? ମୋର ଭୁଲ ହେଇଯାଇଛି ମାମୁ, ମୋତେ କ୍ଷମା କରିଦିଅନ୍ତୁ। ମୋତେ ଆଉ ମାମୁ ବୋଲି ଡାକିବା ଦରକାର ନାହିଁ, ମୋତେ ମାମୁ ବୋଲି ଡାକିବା ଦରକାର ନାହିଁ। ଏ ବୁଢା କାହାର ମାମୁ ନୁହେଁ, ମାଦିଲ ବନ୍ଧୁ ମିଶ୍ର କାହାର ମାମୁ ନୁହେଁ, କି ଦୁନିଆରେ କେହି ମୋର ଭାଣିଜୀ ବୋଲି ନାହିଁ। ମାମୁ ବୋଲି ଡାକିଲ ସେଦିନ, ସେଦିନ ସେଦିନ ତୁ ବି ଯଦି ମରିଯାଇଥାନ୍ତୁ, ତାହେଲେ ଏଇ ବୁଢା ସମୟରେ ମୋତେ ଏଇଭଳି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିନଥାନ୍ତା। ମାମୁ ତୁମେ କ'ଣ କହୁଛ ମାମୁ? ସେଦିନ ପୁଣି ମରିଯିବା କଥା? ମାମୁ ତୁମେ କ'ଣ କହିବାକୁ ଚାହୁଁଛ ମାମୁ? କୁହ ମାମୁ, ସେଦିନ ପୁଣି ମରିଯିବା କଥା? କ'ଣ ଲେଖାଉଛ ମା ମୋତେ କୁହ। ଶୁଣିବୁ ଶୁଣିବୁ ତ? ହଁ ମାମୁ। ଏବେ ଶୁଣ, ମୋର ଗୋଟାଏ ସୁନାନାକ୍ଷୀ ଭଉଣୀଟିଏ ଥିଲା ମାମୁ, ତାକୁ ମୁଁ ବହୁତ ଭଲ ପାଉଥିଲି। ପିଲାବେଳରୁ ବାପା ମା ଆରପାରିକୁ ଚାରିଗଲା ପରେ ତାକୁ ମୁଁ ଏଣୁଠାରୁ ବଡ କରି ପୋଷଣ ପାଳନ କରିଥିଲି। ଧୈର୍ଯ୍ୟ ଧରି ତୋତେ ଶୁଣିବାକୁ ପଡ଼ିବ। ବାପା ମାର ସ୍ନେହ ମମତା ପାଇବା ପାଇଁ ସେ ଯେତେବେଳେ ଡହଳ ବିକଳରେ କାନ୍ଦୁଥାଏ, ସେତେବେଳେ ମୁଁ ହିଁ ତାର ବାପା ଥିଲି, ମୁଁ ହିଁ ତାର ମା ଥିଲି। ଆଉ ଏଇ ଦୀନବନ୍ଧୁ ମିଶ୍ର ତା ଜୀବନର ସର୍ବସ୍ୱ ସମ୍ପତ୍ତିକୁ ଖର୍ଚ୍ଚ କରି ଧୁମଧାମରେ ତା ବାହାଘରଟିଏ କରିଥିଲି, ମାନେ ତୋ ମାର ମାମୁ ବାଣ ବାଜି ବାଣ ଫୁଟିଥିଲା, ରୋଷଣୀ ବାଜିଲା, ବରଯାତ୍ରୀ ଆସିଲେ। ଏଇ ଗାଁର ଝିଅମାନଙ୍କର ଯେମିତି ବିବାହ ହୁଏ ଠିକ ସେମିତି ଏଇ ଗରିବ ବୁଢ଼ାଟା କରିଥିଲା। ତାପରେ ତାର ଦୁଇଟା ଜାଁଳା ଝିଅ ଥିଲେ। ଦୁଇଟା ଜାଁଳା ଝିଅ? ହଁ ମାମୁ। ଦୁଇଟା ଜାଁଳା ଝିଅ ଥିଲେ, ବୁଝିଲୁ? ତୋତେ ସେତେବେଳେ ହେଇଥାଏ ମାତ୍ର 4 ବର୍ଷ। ମାମୁ ତମେ ତୁମେ କହିବାକୁ ଚାହୁଁଛ ମୋର ପୁଣି ସାନ ଭଉଣୀ? ତୋର ଗୋଟିଏ ସାନ ଭଉଣୀ ଥିଲା ରେ ମା, ଗୋଟିଏ ସାନ ଭଉଣୀ ଥିଲା। ହେଲେ ମାମୁ ମୋ ସାନ ଭଉଣୀ, ମୋ ବାପା ମା ଏମାନେ ଗଲେ କୁଆଡ଼େ? କହିବି ତୋ ସାନ ଭଉଣୀକୁ ଯେତେବେଳେ ଭୀଷଣ ଜ୍ୱର ହେଲା, ଦେହ ସାରା ଖଇ ଫୁଟିଲା, ମୁଣ୍ଡ ଝାଉଁ ଝାଉଁ ହେଇଗଲା, ଶରୀରର ତାପମାତ୍ରା ଏମିତି ବଢ଼ିଗଲା ଯେ ତୋ ବାପା ମା ଦୁହେଁ ତାକୁ ନେଇ ଡାକ୍ତରଖାନା ଯାଉଥିଲେ। ମାମୁ ହଁ ମାମୁ। ଏବଂ ବାଟରେ ଯାଉ ଯାଉ କୌଣସି ଏକ ଅଜଣା ଗାଡ଼ି ଧକ୍କାରେ ସେ ମାନେ ସମସ୍ତେ ବରିଗଲେ। ନାଇଁ ମାମୁ, ତୁମେ ସେମିତି କହ, ତୁମେ ସେମିତି କହନି। ଯେତେବେଳେ ମୁଁ ସେ ଦୁର୍ଘଟଣା କଥା ଶୁଣିଲି, ଦୌଡ଼ି ଦୌଡ଼ି ଚାଲିଗଲି, ଆଉ ସେଠି ଦେଖିଲି ଦିଦିଟା ମୃତ ଶରୀର। ମାମୁ
ଗୋଟିଏ ହଉଛି ବାପାର ତୋ ସାନ ଭଉଣୀକୁ ବହୁତ ଖୋଜିଛି ବହୁତ ଖୋଜିଛି ଅନେକ ଲୋକଙ୍କୁ ପଚାରିଛି ଆରେ କିଏ ଦେଖିଛ ରେ ମୋ ସାନ ଭଉଣୀ କେହି କିଛି ଉତ୍ତର ଦେଲେନି ରେ ମା କିଛି ବି ଉତ୍ତର ଦେଲେନି ସେ ମରିଛି କି ବଞ୍ଚିଛି ଏ ପର୍ଯ୍ୟନ୍ତ ମୁଁ କିଛି ଜାଣିନି କିମ୍ବା ତାର ମୃତ ଶରୀରକୁ ବାଘ ଭାଲୁ କିମ୍ବା କୌଣସି ହିଂସ୍ର ଜନ୍ତୁ ଖାଇଦେଇଛନ୍ତି ଏ ପର୍ଯ୍ୟନ୍ତ ମୁଁ ତାର ଖୋଜ ଖବର କିଛି ରଖିପାରିଲିନି ସେଇଦିନଠାରୁ ମୁଁ ତୋତେ ନେଇ ଆସିଲି ରେ ମା ଏବଂ ଜୀବନ ସାରା ଅବିବାହିତ ରହି ତୋରି ମଙ୍ଗଳ ପାଇଁ ତୋ ମୁହଁରେ ଟିକେ ହସ ଦେଖିବା ପାଇଁ ତୋତେ ଦୁନିଆ ଦାଣ୍ଡରେ ଠିକ୍ ଭାବରେ ଚଲେଇବା ପାଇଁ ଆଜି ଏତେ ବଡ଼ ସ୍ୱାର୍ଥ ମୁଁ ତ୍ୟାଗ କରିଥିଲି ହେଲେ ପରିଣାମ ସ୍ୱରୂପ ଆଜି ତୁ ମୋତେ ଉଚିତ ପୁରସ୍କାର ଦେଇଛୁ ରେ ମାମୁଁ ଏମିତି ଗୋଟାଏ ମସ୍ତ ବଡ଼ ପୁରସ୍କାର ଦେଇଦେଲୁ ଯେ ଆଜି ମୋ ଛାତିଟା କେମିତି ଯାଉଛି ରେ ବା ତୁମେ ସେମିତି କହିଲି ମୁଁ ମାନୁଛି ମୋର ଭଉଣୀ ଯାଇଛି ମୋତେ କ'ଣ କ୍ଷମା କରିଦେବ ଆରେ ବା ମୁଁ କେତେ ଭରସା କରିଥିଲି ତୋତେ ନେଇ ମୁଁ କେତେ ସୁଖର ସ୍ୱପ୍ନ ଦେଖିଥିଲି ଟିକେ ଶାନ୍ତି ଦେବା ପାଇଁ ଏଇ ହତଭାଗା ବୁଢ଼ାର ମୁହଁରେ ଟିକେ ହସ ଫୁଟିବା ପାଇଁ ମୁଁ କେତେ ଭରସା କରିଥିଲି ଆଉ ଆଜି ତୁ କ'ଣ କରିଛୁ ସେଇ ସୁଖ ସେଇ ଭରସାକୁ ତୁ ଆଜି ପାଦରେ ଦଳି ଚକଟି ଛାର ଖାର କରିଦେଇଛୁ ରେ ବା ନାଇଁ ମାମୁଁ